24 ଘଣ୍ଟାରେ ଯେଉଁ ଉପକୂଳ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତା ଛଡ଼ା ଆମର ଜଗତସିଂହପୁର ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ମିଳିଛି, ଆମର ନୂଆଗାଁ ବା ବାଲିକୁଦା ଏଇ ଯେଉଁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ବାଲିକୁଦାରେ 76 ମିଲିମିଟର ଏବଂ ନୂଆଗାଁରେ 77 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ପୁରୀ, ଗୋପାଳପୁର, ଆମର ପାରାଦୀପ, ଚାନ୍ଦବାଲି ଏସବୁ ଅଞ୍ଚଳରେ ମଧ୍ୟ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ଆଜି ମଧ୍ୟ ପାଖାପାଖି 3 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଆମର ଉତ୍ତର ଓଡ଼ିଶା ଉପକୂଳର 1-2 ଜିଲ୍ଲା ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିବ। ଏବଂ ତା ଛଡ଼ା ଯେଉଁ 18 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ତାର ଯେଉଁ ରହୁଛି ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଏଇ ଯେଉଁ ଅଞ୍ଚଳ ରହୁଛି, ଏଥିରେ ବାୟୁମଣ୍ଡଳର ଉପରି ଭାଗରେ ଗୋଟିଏ ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ 17 ତାରିଖରୁ ଆମର ଯେ ଦେଖିବା ଉତ୍ତର ଉପକୂଳ ଓଡ଼ିଶା, ଏଥିରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ 18 ତାରିଖରୁ ବର୍ଷାର ପରିମାଣ ଏବଂ ବିସ୍ତୃତିରେ ବୃଦ୍ଧି ହେବ ବୋଲି ଆକଳନ ଜାରି କରିବ। ଯେଉଁଟା ମୁଁ କହିଲି 18 ବେଳକୁ ଆମର ଦିଆଯାଇଛି ଗୋଟିଏ ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଏଇ ଯେଉଁ ଅଞ୍ଚଳ ରହୁଛି ଏମ ଉପରେ ବାୟୁମଣ୍ଡଳ ଉପରେ ଉପରି ଭାଗରେ ଏକ ଘୂର୍ଣ୍ଣିବଳ ସୃଷ୍ଟି ହେବ, କିନ୍ତୁ ତାର ପ୍ରଭାବରେ କ'ଣ ହେବ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ ଜାରି କରା ଯାଇନି। 24 ଘଣ୍ଟା ପର୍ଯ୍ୟନ୍ତ ଏପରି ପାଗ ରହିବ, ତାପରେ ସାମାନ୍ୟ ଆହୁରି ପାଗ ଫିଟିବାର ସମ୍ଭାବନା ରହୁଛି, ଅର୍ଥାତ୍ ଖରା ସାମାନ୍ୟ ରହିବ କାରଣ ବର୍ଷାର ପରିମାଣ ଯଥେଷ୍ଟ କମିବ ବୋଲି ଆଜିଠାରୁ ଆକଳନ ଜାରି କରାଯାଇଛି। ଟ୍ୱିନ୍ ସିଟି 24 ଘଣ୍ଟା ପାଇଁ ଏହିପରି ହିଁ ପାଗ ରହିବ ଏବଂ ଆକାଶ ଆଂଶିକ ଭାବରେ ମେଘାଚ୍ଛନ୍ନ ରହିବ ଏବଂ 1-2 ସ୍ଥାନରେ କେଉଁଠି ମଝିରେ ମଝିରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 16 ତାରିଖ ବେଳକୁ ଆମର ପାଗ ପ୍ରାୟ ସମ୍ପୂର୍ଣ୍ଣ ଭଲ ରହିବ ଏବଂ ସେଥିରେ ବିଶେଷ ସୂଚନା ମଧ୍ୟରେ ଆମ ସିଧାସଳଖ ଭାବେ ଆମ ସାଙ୍ଗରେ ମଧ୍ୟ ଜଡିତ ଅଛନ୍ତି, ତେଣୁ ତାଙ୍କୁ ସେ ସମ୍ପର୍କରେ ଯେଉଁ ଆକଳନ ବିଷୟରେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ତା ଗତ 2 ଦିନ ଧରି ତାର କୌଣସି ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ନାହିଁ, ତେଣୁ ତା ପ୍ରଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ବର୍ଷା ଯେଉଁ ଆମର ରାଜ୍ୟରେ ଅନୁଭୂତ ହେଉଛି ତାର କୌଣସି ପ୍ରଭାବ ନାହିଁ। ତାପମାତ୍ରା ଯଦିଓ ବଢିବନି, ସାମାନ୍ୟ ଯେହେତୁ ଲଘୁଚାପ ଥିଲା ଏବଂ ବର୍ଷାର ପ୍ରଭାବ ରହିଥିଲା, ନିଶ୍ଚିତ ତାପମାତ୍ରା ସାମାନ୍ୟ କମିଛି ଏବଂ ଯେହେତୁ ପାଗ ଧୀରେ ଧୀରେ କ୍ଲିଅର ହେବ ଆଜି ଏବଂ ଆସନ୍ତାକାଲି ସାମାନ୍ୟ 1-2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି। ବର୍ତ୍ତମାନ ସୁଦ୍ଧା ମୌସୁମୀ ସକ୍ରିୟ ନାହିଁ, କିନ୍ତୁ ସ୍ୱାଭାବିକ ସ୍ଥିତିରେ ରହିଛି। କିନ୍ତୁ 18 ତାରିଖରେ ଆମର ଘୂର୍ଣ୍ଣିବଳ ରହିବ ଏବଂ ଏୟାର ଶୋ ଯୋଉଟା ହଉଛି 16 ତାରିଖ, ତେଣୁ ତାର ବିଶେଷ ପ୍ରଭାବ ନାହିଁ ବର୍ତ୍ତମାନ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ ଜାରି କରାଯାଇଛି ତାର କୌଣସି ପୁରୀ ପାଇଁ ବର୍ତ୍ତମାନ ସୁଦ୍ଧା ଆକଳନ ଜାରି କରିନି, ଆଜି ବିଶ୍ଳେଷଣ ପରେ ଜଣାପଡିବ ପୁରୀରେ କେମିତି ପାଗ ରହିବ।